ଡମଣା, ପଟିଆ, ରଘୁନାଥପୁର, ତ୍ରିଶୂଳିଆ, ହଁ ହଁ, ଉତ୍ତର ଆରବ ଡକିଛି, ଲକ୍ଷ୍ମୀ ସାଗର, ହଳଦୀ ପଡ଼ିଆ, ରସୁଲଗଡ଼, ବାଣୀ ବିହାର, ଆଚାର୍ଯ୍ୟ ବିହାର, ନାଲକୋ, ବିଡିଏ। ଭାଇ, ଘର ହେଇଗଲା ବା, କେତେ ଘଷୁଛ? ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ସେଦିନ ଗାନ୍ଧୀ ମାର୍କେଟରେ ମୁଁ ତମ ହାତ ଧରୁଥିଲି ଆଉ ତମେ ମତେ ଜୋତାରେ ଶିକି ପକଉଥିଲ। ସେଦିନ ବସ୍ ଷ୍ଟାଣ୍ଡରେ ମୁଁ ବସିକି ରେଜା ଗଣୁଥାଏ ଆଉ ଦେଖିଲି ଡଲି ଆସିଲା। ତ ମୁଁ ସାଙ୍ଗେ ସାଙ୍ଗେ ଛିଡ଼ା ହେଇପଡ଼ିଲି ଆଉ ଟିକେ ନିଜକୁ ଟିକେ ସଂଯତ କରିବାକୁ ଲାଗିଲି। ତାପରେ ଆମେ ଦୁଇ ଜଣ ପଳେଇଲୁ ଟିଫିନ୍ କରିବା ପାଇଁ ଆଉ ଟିଫିନ୍ ଦୋକାନରେ ବସିଲୁ। ମୁଁ ବରା ଆଉ ସିଙ୍ଗଡ଼ା ମଗେଇଲି ଆଉ ସେ ରସଗୋଲା ଆଉ ଇଟଲି ମଗେଇଲେ। ଇଟଲିଟା ଟିକେ ଗରମ ଥିଲା, ତ ଆମେ ସାଙ୍ଗ ହେଇ ଖାଉଥିଲୁ। ତ ହଠାତ୍ ଦେଖିଲି ସେ ରସଗୋଲା ଉପରେ ଗୋଟେ ଜନ୍ଦା ବସିଛି। ଡଲି କ'ଣ କଲା ନା ମୋତେ ଟିକେ ଇସାରା ଦେଇ କହିଲା, ଦେଖ। ମୁଁ ଦେଖିଲି ସେ ଜନ୍ଦା କ'ଣ କରୁଛି ନା ସେ ରସଗୋଲାଟାକୁ ମନ ଭରି ଖାଇଲା ଆଉ ବହୁତ ସମୟ ଖାଇଲା। କିଛି ସମୟ ପରେ ଯେତେବେଳେ ତା ମନ ଭରିଗଲା, ସେ ଜନ୍ଦାଟା ସେଇଠୁ ପଳେଇଲା। ଆଉ ଡଲି ମୋତେ ଟିକେ ଲାଜେଇକି ପଚାରିଲା, ତମେ ଆଉ ଏ ଜନ୍ଦା ପରି ହେବନି ତ? ଆଉ ମୁଁ ପାଗଳା କିଛି ବୁଝିପାରିଲିନି, ହଁ ମାରିଦେଲି। ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ। ସେଦିନ ସକାଳୁ ସକାଳୁ ଆସି ଗାଁରେ ପହଞ୍ଚିଲେ। ଗାଁର ମାଟିର ରଙ୍ଗ ଟିକେ ବଦଳି ଯାଇଥିଲା, ପରିବେଶ ବି ଟିକେ ଭିନ୍ନ ଥିଲା। କେମିତି କେଜାଣି କ'ଣ ପାଇଁ ଗୋଟେ ସହରିଆ ସହରିଆ ମୋତେ ଲାଗୁଥିଲା। ତାପରେ ମୁଁ ବହୁତ ଖୁସି ଥିଲି। ସାଙ୍ଗେ ସାଙ୍ଗେ ବ୍ୟାଗ୍ଟାକୁ ପକାଇ ଦେଇକି ଧାଇଁ ଚାଲିଲି ମୁଁ ମୋ ଘରକୁ। ମୋ ଖୁସି ଆଉ ବେଶୀ ସମୟ ରହିଲାନି, କାରଣ ଆଖି ଆଗରେ ଥିଲା ଆମ ଗାଁର ସେ ଶୁଖିଲା ନଈ। ଆଉ ସେ ଶୁଖିଲା ନଈକି ଦେଖି ମୋ ମନ ସିନା ବୁଝିଗଲା, କିନ୍ତୁ ମୋ କୋହ ଆଖିର ଲୁହ ହେଇ ଦୁଇଟୋପା ଖସି ପଡ଼ିଥିଲା ସେ ଶୁଖିଲା ନଈର ମାଟି ଉପରେ ଆଉ ମନେ ପକାଇଦେଲା ମୋର ସେ ପୁରୁଣା ସ୍ମୃତିକୁ। ସେଇଠି ସଦାବେଳେ ଗାଧୋଇବାକୁ ଆସୁଥିଲା ଆଉ ଏପଟେ ସେ ଖଜୁରୀ ଗଛ ମୂଳେ ମୁଁ ତାକୁ ଲୁଚି ଲୁଚି ସଦାବେଳେ ଦେଖୁଥାଏ। ଆଉ ପାଗେଳି ସବୁଦିନ ମୋତେ ଗୋଟେ କଥା କୁହେ, ଛତରା। ଚିତ୍ରଲେଖା ଆଉ ମୁଁ ଛୋଟବେଳରୁ ଭଲ ବନ୍ଧୁ। ବୟସ ଆଉ ସମୟ ଅନୁସାରେ ପରସ୍ପର ପ୍ରତି ଭଲ ପାଇବା ସୃଷ୍ଟି ହେଲା। ପ୍ରଥମ କରି ତାକୁ ସେ ବରଗଛ ପାଖରେ ମୁଁ ମୋ ନିଜର ମନ କଥା କହିଥିଲି ଆଉ ସେ ହଁ ବି ମାରିଥିଲା। ତାପରେ ଆମେ ସବୁଦିନ ସେ ବରଗଛ ପାଖକୁ ଆସୁ, ପଦ ବିପଦ କଥା ହେଇ ଘରକୁ ପଳାଉ। ସେଦିନ ବି ସେ ଆସିଥିଲା, କିନ୍ତୁ ଆଖିରେ ଆଖି ଲୁହ। ପାଠ ପଢ଼ିବା ପାଇଁ ତାକୁ ବାହାରକୁ ଯିବାର ଥିଲା ପୁଣି 2 ବର୍ଷ ପାଇଁ, କିନ୍ତୁ ତାର ଜମା ଇଚ୍ଛା ବି ନଥିଲା। ମୁଁ ତାକୁ ବୁଝେଇଲି। ମୁଁ କହିଲି, ପାଗେଳି, 2 ବର୍ଷ ତ ସେମିତି ପଳେଇବ, ତୁ ଯା, ପାଠ ପଢ଼ିକି ଆସ, ମୁଁ ତୋତେ ଏଇଠି ଅପେକ୍ଷା କରିଥିବି। ସେ ଟିକେ ଖୁସି ହେଇଗଲା, ସତ? ମୁଁ କହିଲି, ହଁ। କହିଲା, ଏ ବରଗଛ ଛୁଇଁକି କୁହ। 10 ବର୍ଷ ହେଇଗଲା। ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା?